ଅଧୀନରେ ବୁଣାକାର ତନ୍ତ ଖୋଜୁଛି ସହାୟତା। ଗୋଟିଏପଟେ ସରକାର ହସ୍ତତନ୍ତକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଆଉ ଗୋଟିଏପଟେ ଦୁର୍ଦିନରେ ରାଜ୍ୟର ଅନେକ ତନ୍ତକାର ନା ମିଳୁଛି ସହାୟତା ନା ମିଳୁଛି ପ୍ରୋତ୍ସାହନ, ଫଳରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ତନ୍ତୀ। ଏ ହେଉଛି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଦୃଶ୍ୟ। ଏବେ ବି ପାଟକୁରା କଳାବୁଦା ଡିହସାହି କୁରୁଆ ଅଞ୍ଚଳରେ ଶହଶହ ବୁଣାକା ତନ୍ତ କାମ କରି ଜୀବିକା ନିର୍ବାହ କରୁଛନ୍ତି। ମାତ୍ର ବଜାର ଅଭାବରୁ ଦୁଃଖରେ କାଳ କାଟୁଛନ୍ତି ଏମାନେ। ଦିନ ଥିଲା ଏ ଅଞ୍ଚଳର ପ୍ରଥମ ତନ୍ତୁବାୟ ସମିତି ଭାବେ କୁରୁଆଠାରେ ମଙ୍ଗଳା ତନ୍ତୁବାୟ ସମିତି ପ୍ରତିଷ୍ଠା ହୋଇଥିଲା। ଏହାଦ୍ୱାରା ଶହଶହ ପରିବାର ପ୍ରତିପୋଷଣ ହେଉଥିଲେ। ମାତ୍ର ସରକାରଙ୍କ ଆନ୍ତରିକତା ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସବୁ ସାହାଯ୍ୟ ଆସୁଛି, ଆମେ ଜାଣୁଛୁ ଶୁଣୁଛୁ, ଆମ ପାଖ କିଛି ଆସିପାରୁନି। ଯେମାନେ ନଈ ନେଇଯାଉଛନ୍ତି ଟଙ୍କା ଦେଇକି ନେଇଗଲେ, ଆମ ପାଖ ଟଙ୍କା ନାଇଁ ଦେଇପାରୁନୁ, ଆଉ କ'ଣ କରିବୁ? ଆମେ ଘର କରିପାରୁଛୁ ନି, କର୍ମ ନିର୍ମାଣ ଘର ଆସୁଛି ସବୁ, ଯିଏ ପଇସା ଦେଲା ତାର ହେଲା, ତା ତିନି ମାସ କୋଠା ଯାହାର ହେଇଛି ଟଙ୍କା ଦେଲା ତାର ହେଲା, ଆମ ଘର ନାହିଁ ଆମେ ହେଇପାରୁ ତ କିଛି ନାହିଁ। ଆମ ସରକାର ଦାବି ମାଗୁଛୁ, କିଛି ତ ଦେଉନାହାନ୍ତି, ଘର ଗୋଟିଏ ଘର ତ ଚଳିକି ଇଏ କରୁଛୁ ଆଉ, ଏଇଠି ତନ୍ତ ଏଇଠି ଚୁଲି ଏଇଠି ସବୁ ହାଣ୍ଡି କରୁଛୁ ଆଉ, ତନ୍ତ ପାଇଁ ଆମକୁ କିଛି ସହଯୋଗ ଦିଅନ୍ତୁ। ସୋସାଇଟିରେ ତ କହିଲୁ, ସୋସାଇଟି କହିଲେ ହଁ ଦିଆଯିବ ବୋଲି ତ ନାହିଁ ଆଉ। ପେଟ ପାଟଣା ପାଇଁ ବୁଣାକାରମାନେ ନିଜ କୌଳିକ ବୃତ୍ତିକୁ ବାଛିଛନ୍ତି ସିନା, ମାତ୍ର ଏଥିରେ ନିଜ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ଏମାନଙ୍କ ପାଇଁ ସରକାରୀ ସହାୟତା କହିଲେ ଶୂନ ନା, ସୂତା ଯୋଗାଇବା ପାଇଁ ସୁବିଧା ରହିଛି ନା ବିକ୍ରି ପାଇଁ। ବୁଣା ହେଉଛି ଲୁଗା ବିକ୍ରି ତ ପ୍ରୋବ୍ଲେମ ପ୍ରଥମ, ତାପରେ ଲୁଗା ବିକ୍ରି ହେଲେ କଞ୍ଚାମାଲ ଆସିବ, ଲୁଗା ତ ବିକ୍ରି ପାଇଁ ଅସୁବିଧା ହେଉଛି, ତ କଞ୍ଚାମାଲ ବି ସୂତା ପୁତା କିଣା କିଣି ପାଇଁ ଅସୁବିଧା ହେଉଛି। ବୁଣାବୁଣି ଆମେ ସୋସାଇଟି ତରଫରୁ ବୁଣୁଛୁ, ବାବୁଙ୍କ ପାଖରୁ ଏମିତି ହେଲେ ତା ମୂଲଟା ପାଉଛୁ, ଆଉ କ'ଣ ଅଛି ଆମର, ଆଉ କିଛି କ'ଣ ଅଛି? ସରକାରୀ ସାହାଯ୍ୟ କ'ଣ ସବୁ? ସରକାରୀ ସାହାଯ୍ୟ ମୁଁ କିଛି ପାଇନି ସାର୍। ଆପଣଙ୍କର ସୋସାଇଟିରେ ଯେଉଁମାନେ ବୁଣୁଛନ୍ତି, ମାର୍କେଟିଂ ଦାୟିତ୍ୱ ସୋସାଇଟି ନେଉଛି, ଯେଉଁମାନେ ସୋସାଇଟିରେ ବୁଣୁନାହାନ୍ତି, ସୋସାଇଟି ବାହାରେ ବୁଣୁଛନ୍ତି, ସେମାନଙ୍କ ବ୍ୟବସ୍ଥା ମାର୍କେଟ ବ୍ୟବସ୍ଥା ସେମାନେ ହିଁ କରିବେ। ତେଣୁ ସରକାରଙ୍କ ତରଫରୁ ଯେଉଁମାନେ ବୁଣାକାର ସୋସାଇଟିରେ ବୁଣୁଛନ୍ତି, ତାଙ୍କର ମାର୍କେଟିଂ କଥା ବନିକାରେ ଦେଉଛନ୍ତି, ବସ୍ତ୍ରାଳୟରେ ଦେଉଛନ୍ତି, କିମ୍ବା ନିଜେ ବି ବିକ୍ରି କରୁଛନ୍ତି। ଓଡ଼ିଶା ହସ୍ତତନ୍ତ୍ର ବିଶ୍ୱ ବଜାର ରହିଛି ସ୍ୱତନ୍ତ୍ର ପରିଚୟ। ମାତ୍ର ଯେଉଁ ତନ୍ତକୁ ନେଇ ସରକାର ଭା ଭା ସାଉଁଟୁଛନ୍ତି, ସେହି ତନ୍ତ ଏବେ ଖୋଜୁଛି ସହାୟତା। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।